ଆସିକିରି ଯେନ୍ ଆମର୍ ଏଠାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ପଦମପୁର ନିର୍ବାଚନ ମଣ୍ଡଳୀରେ ଯେ ବାଇ ଇଲେକ୍ସନ୍ ଯେତେବେଳେ ହେଇଥିଲା, ଯେ ଯେନ୍ ଯେନ୍ କଥା ଗୁଡ଼ାକ ସେ ପ୍ରତିଶ୍ରୁତି ଦେଇଥିଲେ, ଆସିକିରି ସେ ସବୁ ପୂର୍ଣ୍ଣ କରିଛନ୍ ଏବଂ ପଦ୍ମପୁରର ଜନସାଧାରଣ ବହୁତ ଉତ୍ସାହିତ ଅଛନ୍। କାହିଁକିରି ନା ମୁଖ୍ୟମନ୍ତ୍ରୀ ଯେନ୍ଟା କହେସନ୍, ସେଟା କାର୍ଯ୍ୟରେ କରିକିରି ଦେଖାସନ୍। ଆଉ ବହୁତ ଦିନ ପରେ ପଦ୍ମପୁର ଅଞ୍ଚଳର ଗୋଟେ ଉନ୍ନତିର ମାନେ ଚରମ ସୋପାନରେ ପହଞ୍ଚିଛେ। ଆଉ ଯେହେତୁ ସେ କଥା ଦେଇଥିଲେ ଯେ ବାଇ ଇଲେକ୍ସନ୍ ସମୟରେ ସେ ଆସିଥିଲେ ଏବଂ ଆପଣମାନେ ଜିତେଇକିରି ଆନୁନ୍, ଫେର୍ ଥରେ ମୁଇଁ ଆପଣମାନଙ୍କୁ ଆସମି ଧନ୍ୟବାଦ ଦେବାର୍ ଲାଗି। ଆଉ ସେ ତାଙ୍କର କଥା ପୂର୍ଣ୍ଣ କରିକିରି 2 ମାସ ପରେ ଫେର୍କା ପଦମପୁର ଆସିକିରି ପଦମପୁରବାସୀଙ୍କୁ ଉତ୍ସାହିତ କରିଛନ୍ ଏବଂ ଆମର ପଦ୍ମପୁର ଅଞ୍ଚଳର ପ୍ରତ୍ୟେକ ଲୋକମାନେ ବି ଉତ୍ସାହିତ ଥିଲୁ। ଆମେ ସମସ୍ତେ ବହୁତ ଖୁସି ହଉ ଯେ ସେ ଯେନ୍ ତାଙ୍କର ପ୍ରକଳ୍ପ ଗୁଡ଼ାକ କହିଥିଲେ ଏବଂ ଯେନ୍ ଗାଁ ଗହଳିରେ ଯେନ୍ କାର୍ଯ୍ୟ ଗୁଡ଼ାକ କରବାର୍ ଲାଗି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ସବୁକେ ପୂର୍ଣ୍ଣ କରିছে। ବହୁତ ଖୁସି। ଆଜି ମୁଖ୍ୟମନ୍ତ୍ରୀ ଆସିବାର ଉଦ୍ଦେଶ୍ୟ ଆମର ପଦମପୁର ବ୍ଲକର ଜନସାଧାରଣ ବହୁତ ଉତ୍ସାହିତ ଥିଲେ। ଆଉ ମୁଖ୍ୟମନ୍ତ୍ରୀ ବି ଯେନ୍ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ବର୍ଷେ ଭିତରେ ଜିଲ୍ଲା ଘୋଷଣା ପୁରା କରିବି, ଆଉ ଯେନ୍ ପ୍ରକଳ୍ପମାନେ ସବୁ ପ୍ରୋଜେକ୍ଟର ପଇସା ବି ସେମାନେ ଡିକ୍ଲେୟାର କରିଛନ୍। ଆଉ ଲୋକ ସବୁ ଶୁଣିକରି ବହୁତ ଉତ୍ସାହିତ ଅଛନ୍। ଆପଣଙ୍କର ଅଞ୍ଚଳରେ ଗୋଟେ ବିକାଶ କ'ଣ ଜରୁରୀ ଅଛି? ଆପଣଙ୍କର ଅଞ୍ଚଳଟା ଶୁଣ, ମୁଖ୍ୟମନ୍ତ୍ରୀ ବିକାଶର ଯେନ୍ ଦିନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେଦିନ ସାରା ରାଜ୍ୟରେ ବିକାଶ ଯୋଡ଼ି ହେଇଛେ। ତାର ବଦଲା ଉପନିର୍ବାଚନ ହେବାର ଆଗରୁ ପଦମପୁର ବିଜେପୁରରେ ମୁଖ୍ୟମନ୍ତ୍ରୀ ଠିଆ ହେବାରୁ ତାରୁ ପଶ୍ଚିମ ଓଡ଼ିଶା ସେହେତୁ ବିଜୟ ରଞ୍ଜନ ସିଂ ବରିଆନ ତାଙ୍କର ରିଲେଟିଭ୍ ଭଳିଆ ବିଜୁ ପଟ୍ଟନାୟକ ଥିଲେ ଅମଲରୁ ବହୁତ ପଦମପୁରକେ ଫୋକସ୍ରେ ଥିଲା। ଆଉ ଏଇଟା ବେଶୀ କରି ଆଉ ଫୋକସ୍ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଜନସାଧାରଣ ବହୁତ ଉତ୍ସାହିତ ଅଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଟାଲ ପଞ୍ଚାୟତକେ ଆଜି 2 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ତାହାକୁ ଅଶେଷ ଅଶେଷ ଧନ୍ୟବାଦ। ତ ଏନ୍ତା ଯେନ୍ କାମ ମାନେ ବହୁତଟେ ସମସ୍ୟା ଥିଲା, ସୁବିଧା ଦେଲେ ବେଲେ ଆପଣଙ୍କୁ କାଣା କହିବାର ଲାଗି ଚାହୁଁଛନ୍? ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ଆଜି ବୋଲି ଗାଁ ଗହଳିରେ ଏସ୍ ଏଚ୍ ଜି ମା ମାନେ ବହୁତ ଆଗକେ ଉନ୍ନତି କରିଗଲେନ। ଆଉ ସେଥିର ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମେ ଏମ୍ ବି କେ ମାନେ ବି ସବୁ ମା ମାନଙ୍କୁ ସାହାଯ୍ୟ କରବାର୍ ଲାଗି ଆମକୁ ଗୋଟେ ପରିଚୟ ଦେଇଛନ୍। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ତ ଆଜି ଯେନ୍ ଆପଣଙ୍କୁ ଚେକ୍ ପ୍ରଦାନ କଲେ, ତ ଆପଣ କାଣା କହିବାର ଲାଗି ଚାହୁଁଛନ୍? ବହୁତ ଖୁସି ଲାଗୁଛେ। ନବୀନ ସରକାର ଆମକୁ ଯେନ୍ ଚେକ୍ ଦଉଛନ୍, କେନ୍ ପଇସା ଦଉଛନ୍, କରବାର୍ ଲାଗି ଆମକୁ ସାହାଯ୍ୟ କରୁଛନ୍। ତରଫରୁ ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେଉଛୁ। ବାଇ ଇଲେକ୍ସନ୍ ବେଲେ ସେ କହିଥିଲେ, ମୁଇଁ ଇଲେକ୍ସନ୍ ସରିଲେ କି ମାସେ କି 2 ମାସ ଭିତରେ ପଦମପୁର ନିଶ୍ଚୟ ଆସମି। ଆଉ ସେ ତାଙ୍କର କଥା ରଖିଥିଲେ। ଆମର ବିକାଶ ପୁରୁଷ ଯେନ୍ଟା ପ୍ରତି ପଞ୍ଚାୟତମାନଙ୍କୁ 1 କୋଟି ଟଙ୍କା ଲେଖା, ଆମର ପ୍ରତି ୱାର୍ଡ଼ମାନଙ୍କୁ 50ରୁ 60 ଲକ୍ଷ ଟଙ୍କା, ଏନ୍ତା କରିକିରି ସବୁ ପଞ୍ଚାୟତକେ ସବୁ ୱାର୍ଡ଼କେ ସେ ଯେନ୍ଟା ଘୋଷଣା କରିଥିଲେ, ତାର ସେଟା ସଠିକ୍ ଆଜି ଡିକ୍ଲେୟାର। ଧରିକିରି ଗଲେ, ଆପଣ ପଦମପୁରବାସୀ କେତେ ଖୁସି, କାଣା କହିବେ ସେ ବାବଦରେ? ପହଲେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପଦ୍ମପୁର ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ସେ ଯେଉଁ ବାଇ ଇଲେକ୍ସନ୍ ଟାଇମ୍ରେ କଥା ଦେଇଥିଲେ କି ଇଲେକ୍ସନ୍ ସରିଲା ପରେ ମୁଇଁ ଆପଣ ପଦ୍ମପୁରକୁ ମୁଇଁ ନିଜେ ସ୍ୱଇଚ୍ଛା ନିଜେ ଆସମି ଆଉ ପଦ୍ମପୁରବାସୀ ମୁଇଁ କିଛି ଉପହାର ସ୍ୱରୂପ ସେ ପଦ୍ମପୁରବାସୀ ଆଜି ଛଅଶହ ଆମ ପଦ୍ମପୁରବାସୀ ଆମର ପ୍ରତି ପଞ୍ଚାୟତକେ 1 କୋଟି ଆଉ ଆମର ଏନ୍ଏସିକେ 6 6 କୋଟି ଟଙ୍କା ସେ ଉପହାର ଦେଇଛନ୍ତି, ଯେନ୍ଟାକି ଆମର ପଦ୍ମପୁର ନିର୍ବାଚନ ଆଗାମୀ ଦିନରେ ତାର ଡେଭଲପମେଣ୍ଟ କାମ ଆଗକେ ବଢ଼ବା। ସେଥିଲାଗି ଆପଣ ପଦମପୁରବାସୀ ବହୁତ ବହୁତ ଖୁସି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍। ହଁ, ପଦ୍ମପୁରବାସୀ ତ ପୁରା ସ୍ୱଇଚ୍ଛାରେ ଲୋକ ଆଜି ହଜାର ହଜାର ଲୋକ ଆସିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଆଶୀର୍ବାଦ ଆମର ତାଙ୍କର ଦୀର୍ଘାୟୁ କାମନା କରି ତାଙ୍କୁ ଧନ୍ୟବାଦ ଦେବା ଲାଗି ଆଜି ବହୁତ ଲୋକ ନିଜ ଇଚ୍ଛାରେ ଆସିଥିଲେ। ଆଉ ପଦ୍ମପୁରବାସୀ ବହୁତ ଖୁସି।